ଏଇଟା ହେଉଛି ଦାଦର ଷ୍ଟେସନ୍, ହୋଲେଲା ପରେ ମେଟ୍ରୋ ସବୁ ଗାଡ଼ି ଯାକ ଏଇସବୁ ଅଛି, ଟ୍ୟାକ୍ସି ଯାକ ଅଟୋ ଯାକ ମିଳିଯିବ। ଏଇଟା ଇଷ୍ଟ ସାଇଡ଼୍ରେ ଦେଖୁଥିବ ଗୋଟେ ଚାକ୍ଟର୍ ଚୋର ଅଛି, ଏଠୁ ଓଡ଼ିଶାରୁ ଆସିଲା ପରେ ଏଇଠି ଭୁଲେଇବାକୁ ପଡ଼ୁଛି। ଦାଦର ଆଉ ଗୋଟେ ଲୋକମାନେ ତିଲକ, ଲୋକମାନେ ତିଲକ ଭିଡ଼ିଓ ଯଦି ବନେଇ ଦେଇଛି, ଆପଣ ଯାଇକି ୟୁଟ୍ୟୁବରେ ମୋର ଏଇଠି ଲିଙ୍କଟା ଦେଇଦେବି, ସେଇଟା ମୋତେ ଦେଖିପାରିବେ। ଲୋକମାନେ ତିଲକର ଭିଡ଼ିଓ ମୋତେ ଦେଖିନିଅନ୍ତୁ ଷ୍ଟେସନ୍ର। ଏଠି ଆସିଲା ପରେ ବାହାରକୁ ଗଲା ପରେ ଆରାମସେ ଯାଇପାରିବେ, ଜମା ଦରବାର ନାହିଁ, ସବୁ ହିନ୍ଦୀ ଏଇଠି। ଷ୍ଟେସନ୍ ଭିତରକୁ ଏଣ୍ଟ୍ରି ମୁଁ କରୁଛି, ଟିକେଟ୍ ଏଇଠି କରାଯାଏ। ଏ ହେଉଛି ଦାଦର ଷ୍ଟେସନ୍, ଓଡ଼ିଶାରେ ଯେଉଁ ଗାଡ଼ିଟା ଅଛି ବିଶାଖାପାଟଣା ଯେଉଁଟା ଭୁବନେଶ୍ୱରରେ ଯେଉଁଟା ଆସୁଛି, ସେ ଯେଉଁ ଟ୍ରେନ୍ଟା ସିଏ ଡାଇରେକ୍ଟ ଏକ ନମ୍ବର ୟା ଦୁଇ ନମ୍ବରରେ ଠିଆ ହେଉଛି, ଆଉ ଢୋଲେଲା ପରେ ଇଷ୍ଟରେ ଡାଇରେକ୍ଟ ଏପଟେ ବାହାରିବେ ଆଉଟସାଇଡ଼। ଏଇଟା ଏଇଠି ବାହାରିଲା ପରେ ଆରାମସେ ନିଜ ଯେଉଁଠିକି ଯାଉଛନ୍ତି, ଯେଉଁ ଆଡ୍ରେସ୍ରେ ଯାଉଛନ୍ତି ସେଇଠି ଆରାମସେ ପହଞ୍ଚି ଯାଇପାରିବେ। ଟ୍ୟାକ୍ସି ଅଟୋ ସବୁ ଅଛି, ବହୁତ ସୁବିଧା ମଧ୍ୟ ଏଠି। ଆଉ କଲ୍ୟାଣ ଜାଣି କଲ୍ୟାଣ ସେପଟେ ଯିବାକୁ ପଡ଼ିବ, ବୋଧେ କଲ୍ୟାଣ ଯିବା ପାଇଁ ସେପଟେ ଯିବାକୁ ପଡ଼ିବ। ଆଜ୍ଞା, ଦାଦରରୁ କିଛି ଯଦି ଇନଫର୍ମେସନ୍ ଚାହୁଁଛନ୍ତି, କ'ଣ ଟ୍ରେନ୍ ନମ୍ବର କେଉଁଟା ଯାଉଛି, କେଉଁ ଟ୍ରେନ୍ଟା ଯାଉଛି, କେତେବେଳେ ଯାଉଛନ୍ତି ଯଦି ଜାଣିପାରୁନାହାନ୍ତି, ତାହେଲେ କମେଣ୍ଟ କଲେ ମୁଁ ଆପଣମାନଙ୍କୁ ଜଣାଇଦେବି, ଆଉ ଟ୍ରେନ୍ ନମ୍ବର ମଧ୍ୟ ଦେଇଦେବି, ଆପଣ ଆରାମସେ ଯାହା ସେହିପାରିବେ। ଯଦି ରାତି ହେଇଯାଉଛି ଆପଣ ରହିବା ପାଇଁ ଚାହୁଁଛନ୍ତି, ଏଇଟା ସବୁ ରେଷ୍ଟ ହାଉସ୍ ଯାକ ଅଛି, ଗୋଟେ ଏସିର ଅଛି ଆଉ ଗୋଟେ ନନ୍ ଏସିର, ଏଇଟା ହେଉଛି ନନ୍ ଏସିର। ଆଉ କ୍ୱେଶ୍ଚିନ୍ ଯଦି କ'ଣ ମନରେ ଯଦି ଡାଉଟ୍ ଅଛି ଦାଦରରୁ କୁଆଡ଼େ ଯିବା ପାଇଁ ବି କ'ଣ ଯିବା ବି ହଉ ନା କ'ଣ ପ୍ରେସର କ୍ୱେଶ୍ଚିନ୍ ଯଦି ଅଛି, ତାହେଲେ କ୍ୱେଶ୍ଚିନ୍ କଲେ ମୁଁ ଆନ୍ସର୍ଟା ଦେଇଦେବି, ଆପଣ ଆରାମସେ ଇଜିରେ କୁଆଡ଼େ ମଧ୍ୟ ଯାହା ଚାହିଁପାରିବେ। ଉପରଟେ ଏମିତି ସବୁ ଦେଖାଯାଏ ଦାଦର ଷ୍ଟେସନ୍ଟା, ଲୁକ୍ ମଧ୍ୟ ବହୁତ ବଢ଼ିଆ, ବିଲ୍ଡିଂ ଯାକ ତ ପୁରା ଗ୍ଲାସ୍ର ସବୁ ଫିଟିଂ। ଓକେ, ବହୁତ ବହୁତ ଧନ୍ୟବାଦ ଆରମ୍ଭ ଦେଖିଥିବାରୁ। କ୍ୱେଶ୍ଚିନ୍ କରନ୍ତୁ ଆଉ କେଉଁ ଷ୍ଟେସନ୍ରେ ଦାଦରର କି ଯାହା ବି ମନେ ମୁମ୍ବାଇରେ ଯେଉଁ କୌଣସି ଷ୍ଟେସନ୍ର ଭିଡ଼ିଓ ବନେଇବାକୁ କଲେ ମୁଁ ଭିଡ଼ିଓ ବନେଇଦେବି, ଇନଫର୍ମେସନ୍ ଜଣେଇଦେବି। ଲୋକମାନେ ଦେଖନ୍ତୁ କେଉଁ ପ୍ରକାର ଲୋକ ଠିଆ ହେଇଛନ୍ତି, ବହୁତ ଭିଡ଼, ସନ୍ଧ୍ୟା ଟାଇମ୍ ଆଉ ସକାଳ ଟାଇମ୍ରେ ଚଢ଼ିବାଟା ବହୁତ ମୁସ୍କିଲ, ସମ୍ଭାଳିକି ଥିବେ ଗୋଟେ ମୁଖ୍ୟ ଅଛି, ଭିଡ଼ିଓରେ ହୁଏତ ଦେଖାଯାଉନଥିବ ଲୋକମାନଙ୍କୁ ଯେଉଁ ରେଟ୍ରେ ଚଢ଼ୁଛନ୍ତି ଲୋକ ଯାକ। ବହୁତ ବହୁତ।